ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରେଡ୍ ପୂର୍ବରୁ ଛାନିଆ ହୋଇଯାଇଛନ୍ତି ତହସିଲଦାର ଓ ଭୟରେ ଜାଳିଦେଇଛନ୍ତି 20 ଲକ୍ଷର ଲାଞ୍ଚ ଟଙ୍କା। କଥାଟା ଆପଣ ଯାହା ବି ଶୁଣୁଛନ୍ତି ପୁରାପୁରି ସତ, କାରଣ ଆପଣ ପୂର୍ବରୁ ବହୁତ ଥର ଜାଣିଥିବେ ଯେଉଁମାନେ ଲାଞ୍ଚ ନେଇଛନ୍ତି, ଯେଉଁ ବଡ଼ ଅଫିସର କି ଛୋଟ ଅଫିସର ଲାଞ୍ଚ ନେଲାବେଳେ ସେମାନେ ପଇସାକୁ କେଉଁଠି ଲୁଚାଇ ଦେବା, ଫୋପାଡ଼ି ଦେବା, ପୋତି ଦେବା, ଏମିତି କିଛି କଥା ଶୁଣିଥିବେ। କିନ୍ତୁ ଜଣେ ତହସିଲଦାର ତାଙ୍କର ଲାଞ୍ଚ ଯେଉଁ 20 ଲକ୍ଷ ଟଙ୍କା ନେଇଥିଲେ ସେଇଟା ପୋଡ଼ି ଦେବା, ଗ୍ୟାସ୍ରେ ପୁଣି ପୋଡ଼ି ଦେବା, ଆପଣ କେବେ ବି ଶୁଣିନଥିବେ। ଯାହାକି ପୁଣି ଜଣେ ତହସିଲଦାର ହିଁ ପୋଡ଼ି ଦେଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ହିଁ ସେ କହିଛନ୍ତି ଏଇ ପଇସା ପୋଡ଼ି ଦେବା ପାଇଁ। ଏହାର ଦୃଶ୍ୟ ଯାହା ଫୁଟେଜ୍ ମୁଁ କହିବି ତ ସମସ୍ତେ ମୋବାଇଲ କି ମୋବାଇଲ ଘୁରି ବୁଲୁଛି, କାରଣ ଯେତେବେଳେ ରେଡ୍ ହୋଇଥିଲା ତା ପୂର୍ବରୁ ତହସିଲଦାରଙ୍କ ଘରକୁ ହିଁ ଯିଏ ବା ଯେଉଁମାନେ ରହିଛନ୍ତି ଆଣ୍ଟି କରପ୍ସନ୍ ବ୍ୟୁରୋ ଅଧିକାରୀମାନେ ତାଙ୍କ ଘର ଭିତରକୁ ଯାଇଥିଲେ, କିନ୍ତୁ ଏ ଯେଉଁ ତହସିଲଦାର ରହିଛନ୍ତି ସେ ତାଙ୍କ ଘର ଭିତରକୁ ଛାଡ଼ିନଥିଲେ ଆଉ ତାଙ୍କ ସ୍ତ୍ରୀଙ୍କୁ ହିଁ କହିଥିଲେ 20 ଲକ୍ଷ ଟଙ୍କା ପୋଡ଼ି ଦେବାକୁ। କାରଣ ଯେତେବେଳେ ତାଙ୍କ ସ୍ତ୍ରୀ ଗ୍ୟାସ୍ରେ 20 ଲକ୍ଷ ଟଙ୍କା ପୋଡ଼ିଥିଲେ ସେତେବେଳେ ଯେଉଁ ଆସିଥିଲେ ଆଣ୍ଟି କରପ୍ସନ୍ ବ୍ୟୁରୋ ତାଙ୍କ ଭିତରୁ ଜଣେ ଅଫିସର ହିଁ ମୋବାଇଲ ଏହା ସୁଟ୍ କରିଥିଲେ, ଯାହାକି ବର୍ତ୍ତମାନ ଭିଡ଼ିଓଟି ମୋବାଇଲରୁ ମୋବାଇଲ ଭାଇରାଲ ହେବାକୁ ଲାଗିଛି। ଏହି ତହସିଲଦାରଙ୍କ ଜଣେ ହେଉଛନ୍ତି ରାଜସ୍ଥାନର ସିରୋହି ଜିଲ୍ଲାର ପିଣ୍ଡୁଆଡ଼ାର ତହସିଲଦାର କଳ୍ପେଶ ଜୈନ, ତାଙ୍କରି ଘରେ ହିଁ ରେଡ୍ ହୋଇଥିଲା। ଆ ପୂର୍ବରୁ ମଧ୍ୟ ପିଣ୍ଡୁଆଡ଼ାର ରାଜସ୍ୱ ନିରୀକ୍ଷକ ପର୍ବତ ସିଂ ଯିଏ ରହିଥିଲେ ସେ 1 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ମଧ୍ୟ ଧରା ପଡ଼ିଥିଲେ। ତେବେ ଯେତେବେଳେ ସେ ଲାଞ୍ଚ ନେଇଥିଲେ ସେ କହିଥିଲେ କି ତହସିଲଦାର କଳ୍ପେଶ ଜୈନଙ୍କ ପାଇଁ ଏହି ମାନେ ସେ ଲାଞ୍ଚ ନେଉଛନ୍ତି ବୋଲି ସେ ଆଣ୍ଟି କରପ୍ସନ୍ ବ୍ୟୁରୋଙ୍କ ପାଖରେ ସ୍ୱୀକାର ହିଁ କରିଥିଲେ। ତ ଜଣେ ତହସିଲଦାର ହୋଇକି ତ 20 ଲକ୍ଷ ଟଙ୍କାର ଆମାଉଣ୍ଟ ନେବା, ପୁଣି ଯେଉଁ ଲାଞ୍ଚ ନେଲେ ତ ଯାହା ଭୁଲ କଲେ, ପୁଣି ତାପରେ ଯେଉଁ ଏଇ ଲାଞ୍ଚକୁ ସେମାନେ ଯେଉଁ ଆସିଥିଲେ ଆଣ୍ଟି କରପ୍ସନ୍ ବ୍ୟୁରୋ ତ ତା ପୂର୍ବରୁ ହିଁ ସେ ପୋଡ଼ି ଦେଇଥିଲେ, ଏଇଟା କେତେ ଦୂର ଠିକ୍ କି ଭୁଲ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।